ସାଙ୍ଗମାନେ, ଭଦୁଆ ଆସିଯାଇଛି ଆଉ ସାଙ୍ଗରେ ନେଇ ଆସିଛି ଟିପି ଟିପି ବର୍ଷା ସାଙ୍ଗକୁ ଫୁଲ ଚୋରଣୀମାନଙ୍କୁ। ସକାଳୁ ସକାଳୁ ବାଲୁଙ୍କା ଦବା ଲାଗି ଝିଅମାନେ ବାହାରି ପଡ଼ିଲେ ସେଇଠି ବନ୍ଦାପନା କରିବା ଲାଗି। ତାଙ୍କ ସାଥିରେ ମୁଁ ବି ବାହାରି ଗଲି, ଟିକେ ଭିଡ଼ିଓ କରିଦେଇ ପୋଷ୍ଟ କରିଦେବି। ତାପରେ ଆରମ୍ଭ ହେଲା ପୂଜା ବିଧି ଆଉ ବନ୍ଦାପନା। ଓଷା ବିଧି ସାରି ସମସ୍ତେ ବନ୍ଦାପନା। ବାଲୁଙ୍କା ପୂଜା ସାରି ଆସି ଦେଖିଲା ବେଳକୁ ଶାଶୁ ମା ଆମର ଲାଗି ପଡ଼ିଛନ୍ତି ମଣ୍ଡା ପିଠା ତିଆରି କରିବାରେ। ପୁର ଦେଇ ମଣ୍ଡା ପିଠା ତିଆରି କରୁଛନ୍ତି। ଠାକୁରଙ୍କ ପାଖରେ ଭୋଗ ହେବ ନା ସନ୍ଧ୍ୟାବେଳେ, ସେଥିପାଇଁ ମୁଁ ବି ବସି ପଡ଼ିଲି ତାଙ୍କ ସାଥିରେ ମଣ୍ଡା ପିଠା ତିଆରି କରିବା ଲାଗି। ହେଲେ ସାରା ଓଡ଼ିଶା ସାରା ଏବେ ଚହଳ ପଡ଼ିଛି ଯେ ଖୁଦୁରୁକୁଣୀ ଓଷା ଶେଷ ହେଉଛି 4 ପାଳିରେ ନା 5 ପାଳିରେ। ଆପଣମାନେ ଟିକେ କମେଣ୍ଟରେ ଜଣେଇବେ, ଆପଣମାନଙ୍କର କେବେ ଓଷା ଶେଷ ହେଉଛି, 4 ପାଳିରେ ନା 5 ପାଳିରେ? ହେଲେ ଆମକୁ ଆମର ଜ୍ୟୋତିଷ ନନା କହିଲେ, ତମେ ଯଦି ପାରିବ 4 ପାଳିରେ ପୂରେଇ ଦିଅ, କାହିଁକି ନା 5 ପାଳି ଦିନ ପିଠାପଣା କରି ପୂଜା କରିଲା ବେଳକୁ ତ ହାଣ୍ଡି ଛାଡ଼ ହେଇସାରିଥିବ, ଯେ 4 ପାଳିରେ ଓଷା ପୂରେଇ ଦେବୁ। ତାପରେ ସନ୍ଧ୍ୟାବେଳକୁ ଆମେମାନେ ସମସ୍ତେ ମିଶି ଠାକୁରାଣୀଙ୍କୁ ଭଲ ଭାବରେ ଫୁଲରେ ସଜାସଜି କରିଦେଲୁ ଆଉ ସେଠି ବସିଗଲୁ ପୂଜା କରିବା ପାଇଁ। ଆଉ ସେଠି ଆମର କୁନି ଝିଅ ପୁରା ମସ୍ତି କରିବାରେ ଲାଗି ପଡ଼ିଥିଲା। ଏଟାକୁ ଟାଣି ପକା, ସେଟାକୁ ଭିଡ଼ି ପକା, ଏଟାକୁ ଟାଣି ଆଣ। ତାପରେ ମୁଁ, ମୋ ଯା ଆଉ ନଣନ୍ଦ ମିଶି ବସି ପଡ଼ିଲୁ ବହି ପଢ଼ିବା ପାଇଁ। ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରେରଣା, ଶୋଭିତ ଶଙ୍ଖ ଚକ୍ର। ଶେଷରେ ମାଆଙ୍କ ପାଖରେ ମଣ୍ଡା ପିଠା ଲାଗି କଲୁ ଆଉ ସମସ୍ତେ ହୁଳହୁଳି ଦେଇକି ପୁଣି ଥରେ ବନ୍ଦାପନା କଲୁ ଆଉ ପୂଜା ଶେଷ କଲୁ।